ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ତର୍ଜମା କରିନାହାନ୍ତି, ଜାଣିପାରୁନାହାନ୍ତି ଯେ ଏଇ ବସ୍ଷ୍ଟାଣ୍ଡ ପୂର୍ବରୁ ଗୋପାଳପୁର ହେବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ଶିଳାନ୍ୟାସ ହୋଇଥିଲା ଏବଂ ତା ପାଇଁ ଟଙ୍କା ଖର୍ଚ୍ଚ ହୋଇଥିଲା, ଜମି ଅଧିକରଣ ହୋଇଥିଲା। ଏଠି ଗୋଟେ କଥାବାର୍ତ୍ତା ଉଠିଛି ଯେ ଯେତେବେଳେ ଗୋଟେ ଇଣ୍ଟରନେଟ୍ ମାନେ ଆପଣ ଯେ ପ୍ରତ୍ୟେକ କଥାରେ ସେମାନେ କହୁଛନ୍ତି ଯେ ଜାତୀୟ ମାନେ ଯେଉଁ ଆନ୍ତର୍ଜାତିକ ସ୍ତରର କାର୍ଯ୍ୟକ୍ରମ ହେବ, ତ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଗୋଟେ କଞ୍ଜେସନ୍ ଏରିଆ, କେବଳ 12 ଏକର ଜାଗା ଅଧିକୃତ କରିବା ପାଇଁ ତାଙ୍କୁ ବର୍ତ୍ତମାନ ଗୁଡ଼ାଏ ବିଲ୍ଡିଂ ଭାଙ୍ଗିବାକୁ ପଡ଼ିବ। ଜମା 65 କୋଟି ଟଙ୍କାର ପ୍ରୋଜେକ୍ଟ, ଯେଉଁଥିରେ କି 50 କୋଟି ଉର୍ଦ୍ଧ୍ୱ ଟଙ୍କାର କୋଠାଘର ଭଙ୍ଗାଯିବ ଏବଂ ବିଭିନ୍ନ ଲୋକଙ୍କ ଘର ମଧ୍ୟ ଭଙ୍ଗାଯିବ, ଇଏ କେତେ ଦୂର ଯୁକ୍ତିତତ୍ତ? ମୁଁ ତ କହିବି ଯେଉଁ ସାଂସଦ ଯେଉଁ କଥା ଉଠାଇଛନ୍ତି ବର୍ତ୍ତମାନ, ସେ ବିଲକୁଲ ଠିକ୍ ଉଠାଇଛନ୍ତି। କଟକ ସହର ଲୋକପ୍ରତିନିଧି ହିସାବରେ ଆମମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା ମଧ୍ୟ ହୋଇନାହିଁ, ତେଣୁ ସେ ମଧ୍ୟ ଅନ୍ଧକାରରେ ଥିବେ। ଏବଂ ଗୋପାଳପୁରରେ ଏତେ ସୁନ୍ଦର ଜାଗା ଥାଇକି କାହିଁକି ସରକାର ଏ ପଦକ୍ଷେପ ନେଲେ? ଆଉ କଟକ ସହରରେ ବାରମ୍ବାର ଏ ଶିଳାନ୍ୟାସ ଉତ୍ସବ ଗୋଟେ ଉତ୍ସବରେ ପରିଣତ ହୋଇଯାଇଛି କିନ୍ତୁ କାର୍ଯ୍ୟକ୍ରମ ହୋଇପାରୁନାହିଁ। ନେତାଜୀଙ୍କ ନାଁରେ ପୂର୍ବରୁ 2 ଥର ଶିଳାନ୍ୟାସ ହୋଇଛି, ନେତାଜୀ ଭବନରେ ଏବଂ ଜେଲ୍ର ସ୍ମାରକୀ ପାଇଁ, ପ୍ରଭା ସିନେମା ପାଖରେ ଫ୍ଲାଏଓଭର ପାଇଁ ଶିଳାନ୍ୟାସ ହୋଇଛି, ଗୋପାଳପୁରରେ ହେବା ପାଇଁ ଶିଳାନ୍ୟାସ ହୋଇଛି। ଆଉ ଗୋଟେ ତା ଭିତରେ କଥା ଉଠିଛି ବର୍ତ୍ତମାନ ଯେ 43 ଏକର ଜାଗା ଯାହା ସରକାରୀ ତବଦିଲରେ ଅଛି ବୋଲି କହିଥିଲେ ତାଙ୍କ ତହସିଲଦାର ରେସେକ୍ଟ୍ରା, ପରବର୍ତ୍ତୀ ଅବସ୍ଥାରେ ସେଠି 27 ଏକର ଜାଗା ଅଛି, ଆଉ ବାକି ଜାଗା ହରଣଚାଳ ହୋଇଯାଇଛି କି ହରିଲୁଟ୍ ହୋଇଯାଇଛି କିମ୍ବା କାହା ନାଁରେ ଚାଲିଯାଇଛି କି କାହା ପ୍ରାଇଭେଟ୍ ଖାତାକୁ ଚାଲିଯାଇଛି, ଯାହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଦୀ ସୃଷ୍ଟି କରିଛି ଯେ ଏହା ଭିତରେ ବହୁତ ବଡ଼ ଘୋଟାଳା ଜମି ସ୍କାମ୍ ହୋଇଛି, କିଛି ଜମି ମାଫିଆ କିମ୍ବା ସରକାରୀ ବଡ଼ ପଣ୍ଡା ଏଥିରେ ସାମିଲ ଅଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମକୁ ନେଲେ ବର୍ତ୍ତମାନ କଟକ ସହରବାସୀ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଇଏ ଶିଳାନ୍ୟାସୀୟ ଯେଉଁଟା ପର୍ବ ପାଳନ କରାହେଇଛି, ଇଏ ବାସ୍ତବତା ହେବ କି ନାହିଁ, ହେଲେ କେତେ ଦୂର ସଠିକ୍ ହେବ ଏବଂ ବାଦାମବାଡ଼ି ପରି ଜାଗାରେ କେତେ ଦୂର 12 ଏକର ଜାଗାରେ 180ଟା ବସ୍ ରହିବା ପାଇଁ ଜାଗା ତିଆରି ହୋଇପାରିବ ଏବଂ ଗାଡ଼ି ଯିବା ଆସିବା କରିପାରିବ। ତେଣୁ ଇଏ ଯାହା ସାଂସଦ କହିଛନ୍ତି ମୁଁ ତାକୁ ସହମତ ଜଣାଉଛି ଯେ ସାଂସଦ କି ଲୋକପ୍ରତିନିଧିଙ୍କ ସହିତ ବିନା ଆଲୋଚନାରେ କାର୍ଯ୍ୟକ୍ରମ ହୋଇଥିବାରୁ, କିଛି ମୁଷ୍ଟିମେୟ ଅଫିସର ଏତେ ସମ୍ପୃକ୍ତ ଥିବାରୁ ଇଏ ଏକ ଭ୍ରମ ଧାରଣା ସୃଷ୍ଟି କରିଛି। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।